ॐ महादेवीश्च विद्महे विष्णुपत्नीं च धीमहि तन्नो মা লক্ষ্মী প্রচোদয়াৎ। সম্মানীয় ও পূজনীয় ও আদরণীয় দর্শକ ବନ୍ଧୁ, ମୁଁ ଗୋପବନ୍ଧୁ ସ୍ୱାଗତ କରୁଛି ମୋର ତଥା ଆପଣଙ୍କର ପ୍ରିୟ ଚ୍ୟାନେଲ ମ୍ୟାଜିକ୍ ଆଣ୍ଡ ଲଜିକ୍କୁ। ପୌରାଣିକ ମତରେ 5 ଜଣଙ୍କୁ ମାତୃ ସମାନ କୁହାଯାଇଥିବାରୁ ମୁଁ ଲଜିକରେ ଆପଣଙ୍କୁ ଜଣାଇବି କି 8 ଜଣ ମାତୃ ସମାନ, ସେ ମଧ୍ୟରୁ ମା ଲକ୍ଷ୍ମୀ ବି ଏକ ଜଣ। ଏ ଏପିସୋଡ଼ରେ ସମୟ ଅଭାବରୁ ମୁଁ ଆସନ୍ତା ଏପିସୋଡ଼ରେ ଆପଣଙ୍କୁ ଶୁଣାଇବି 8 ଜଣ କିଏ ଯେ ମାତୃତୁଲ୍ୟ। ସେ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତେ ରହନ୍ତୁ ଭଲରେ, କେହି ନ ମରନ୍ତୁ ଭୋକରେ। ଜୟ ଜଗନ୍ନାଥ।